is Reporters Today, Odisha's fastest growing web news channel. ओयो रूम्स आप व्यवहार करी आपन होटल रु रूम बुक निश्चय करूथिबे। ओयो रूम्स आप रे रूम बुक कला परे आपन बारंबार असुविधा रे पडुछंती। केउटी खाइबा मिलुनी त कोउटी रूम रे सुव्यवस्था नाही, जहा द्वारा ग्राहक ठकामी रे पडुछंती बोली होटल ओ रेस्टोरेंट एसोसिएशन कहिछि। देखंतु ओयो रूम्स केतरा अपॉइंटमेंट नै जाइछि, घर घर करूछि, केतरा होटल भी नै जाइछि। होटेलियर्स जो माने नैछंती सेमाने अबिका ବହୁତ ଅସୁବିଧାରେ ପଡ଼ୁଛନ୍ତି, କାହିଁକିନା ଓୟୋ ରୁମ୍ସ ସେ ଗୋଟେ ରୁମ୍କୁ ଦିନକୁ 50 ଥର ବିକ୍ରି କରିଦେଉଛି, ଅଧଘଣ୍ଟିକା ଘଣ୍ଟିକା। ଏଇ ଏମିତି ହେଲା ବେଳକୁ କେଉଁ ପ୍ରକାର କଷ୍ଟମର୍ ଯାଆନ୍ତି, ଏ ଯେଉଁ ସବୁ ଯାଉଛନ୍ତି ଏଥିରେ ଟେରୋରିଷ୍ଟ ବି ପଶିପାରିବେ, ଇଲିଗାଲ୍ ଆକ୍ଟିଭିଟିଜ୍ ବି ହେଉଛି। ସେଥିପାଇଁ କି ଏଇସବୁ ବନ୍ଦ କରିବା ପାଇଁକି ସିମିଲାର ଷ୍ଟେପ୍ସ ନେବା ପାଇଁକି ଓୟୋ ରୁମ୍ସକୁ ବି ଆମେ ୟା ଦେହରେ ଇନକ୍ଲୁଡ଼୍ କରିଛୁ, ଯେ ମେକ୍ ମାଇ ଟ୍ରିପ୍ରେ ଯେମିତି ଯାଚ୍ଛତା ହେଉଛି ଓୟୋ ରୁମ୍ସରେ ଏସବୁ ଇଲିଗାଲ ଆକ୍ଟିଭିଟିଜ୍ ବନ୍ଦ କରିବା ପାଇଁକି ଓୟୋ ରୁମ୍ସ ତାଙ୍କୁ ବି ନୋଟିସ୍କୁ ଅଣାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଧୀରେନ୍ଦ୍ର ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।